मुझे तुच्छ अपना दे। अच्छा अल्सावादी पड़ोसी চাইছি মাত্র শিখণ্ড রে সখী চাইছি মাত্র শিখণ্ড
पद्मनाथी हरे तशीद तशीद नातज प्रोखिलस्य तशीद विश्वेश्वरी ताहि विश्वम तमीश्वरी देवी चरातरस्य गणी नारायण रुद्रे अम्बिके भक्त तथा भिन्न भिन्न कर्तव्यं पंचदेव मम लिखले बाजी बाप पथे सुधा बसी कथम काजी बना बस्थिति राजीव प्रिय नंदनानुग भयम नाजी गण किंग मुदा देव सतान्न चादर भर स्वाजीव विद्वेषण आदि बाजी भूत विहंग राजी भवरे राजीव प्रेम न ଅବିକା ହେଇଯାଉଛି ଗପ ରାଜିବା ରାଜିବ ଏସବୁ ବସ ଟିକେ ବସିବା ଦେଖ ଟିକେ ବସିବା ଆବଶ୍ୟକ ସ୍ଥଳେ ଆପଣଙ୍କୁ ମୁଁ କହିବି ଆପଣ ଉଠିବି ଆଜ୍ଞା ଆଜ୍ଞା କାଇଁ ଅଯଥାର ସମୟ ଆମେ ଆପଣଙ୍କର ଅପଚୟ କରିବୁ ଆମେ ବୁଝିପାରିଲୁନୁ ଏଥରକ ବଟ ଟୁ ସିଟ୍ ଡାଉନ୍ ଟେକ୍ ୟୋର୍ ସିଟ୍ ନନ୍ ସେନ୍ସ ସମ୍ମାନନୀୟ ମୋର ବନ୍ଧୁବର୍ଗ ଏବଂ ମୋର କଳାପ୍ରେମୀ ସାହିତ୍ୟିକ ସମାଜ ଆଜି ଆମର ପାଲା ଚାରିପଦ ଆମେ ଗାଇବାକୁ ଯିବୁ ସତ ଆମ ପାଲାବାଲା ମାନେ ଆମେ ଗାଉଛୁ ଏବଂ ଅନ୍ୟମାନେ ମାନେ ଗାଉଛନ୍ତି ଆମେ ମଧ୍ୟ ଗାଉଛୁ କିନ୍ତୁ ପାଲାର ଶୈଳୀ ପାଲାର ଐତିହ୍ୟ ପାଲା ପରମ୍ପରା ଏଗୁଡ଼ିକୁ ଆମେ ଭୁଲିଲୁଣୁ ଆସ୍ତେ ଆସ୍ତେ କବି ସୂର୍ଯ୍ୟ ଏଇଟା ହେଉଛି ବାହାରିବା କଥା କବି ସୂର୍ଯ୍ୟ ନାଁ ହେଲା ବଳଦେବ ରଥ ଠିକ୍ ଅଛି ଘର ହେଲା ଆଜ୍ଞା ଆସିକା ଜିଲ୍ଲା ହେଲା ଗଞ୍ଜାମ ବ୍ରହ୍ମପୁର ଦଶ ବର୍ଷ ବୟସ ବାଳକ ମାତୃହରା ଜେଜେ ଦକ୍ଷିଣକାଳୀ ପୂଜା କରନ୍ତି ଦକ୍ଷିଣକାଳୀ ତାଙ୍କୁ ପୂଜା କଲାବେଳେ ଜେଜେ ଆତ୍ମବନ୍ଧୁ ମିଶ୍ର କ୍ଷୀର ଟିକେ ଥୋଇ ଦିଅନ୍ତି ନାତି କହନ୍ତି ବଳଦେବ ବାପା ଗଲୁ କବାଟିକୁ ଆଉ ଟିକେ ଦେଖିବୁ ମା ପିଉଛନ୍ତି ଇଏ କହ ଅଜା ସବୁଦିନ ଖାଲି ସେ ମାଆକୁ କ୍ଷୀର ପିଆଇବ ଆଉ ମୁଁ ଟିକେ ପିଇବିନି ଆରେ ବା ଯେଉଁଦିନ ମା ଦୟା ହବ ତୁ ମାଙ୍କ ଉଚ୍ଚିଷ୍ଟ କ୍ଷୀର ଖାଇବୁ ଗଲା ଆଜ୍ଞା କିଛି ଦିନ ପୁଣି ଗଲା ଯେ ମୁଁ ଆଜି କ୍ଷୀର ନିଶ୍ଚୟ ପିଇବି ମାଆକୁ ପିଆଇବିନି ମୁଁ ପିଇବି ନା ଯେ ହେ ତୁ ଯା ଦେଖେ ମା ପିଉଛନ୍ତି କି ନାହିଁ ୟା କହି ଥୋଇଦେଲା ଟସଲା ଟିକି କହିଲା ମା କ୍ଷୀର ଖାଉନୁ ଆଜି ପୁଅଠୁ ମୁଁ ଖାଇବି ତୁ ଆଠ ଦଶ ବର୍ଷର ଛୁଆଟିଏ କୌତୂହଳୀ ହେଇଛି ସୁନ୍ଦର ଦେଖିବାକୁ ରଥ ବ୍ରାହ୍ମଣ ଏ ତୁ ବ୍ରହ୍ମଚାରୀ ମା ଦକ୍ଷିଣ ଯେତେବେଳେ ଯାହାକୁ ବେଳ ଆସିବ ସେତେବେଳେ ସେ ସେୟାର ଗତି କରିବ ଆମେ କ'ଣ ପାଲାବାଲା ହେଇନଥିଲୁ ସତୁରି ବର୍ଷ ପରେ ଆଜି ତେଣୁ ସମୟାନୁକ୍ରମେ ସବୁ ଫଳିତ ହୁଏ ତେଣୁ ଦକ୍ଷିଣ କାଳିକାଙ୍କ ଦୟା ସେଇଦିନ ହେଲା ଯେତେବେଳେ ସେ କ୍ଷୀର ମାଆଙ୍କ ଇଏ ଯେଉଁ କ୍ଷୀର ଭାଣ୍ଡରେ ମୁହଁକୁ ଲଗେଇ ପିଉଛନ୍ତି ତୁ ସବୁ ପିଇଦେବୁ ମତଦେବୁ ନାଇଁ ମୋ ଜେଜେ କହିଛନ୍ତି ମୁଁ ପିଇବି ହଠାତ୍ ଦକ୍ଷିଣ କାଳିକା ଡାକିଲେ କହିଲା ପିପି ତୋର ମୁଁ ପିଆଇ ଦେଉଛି ପିଇଦେବୁ ସାରୁ କୌତୁକ ହେଇକି ପହଞ୍ଚିଗଲେ ଜେଜେ ଆଜି ମୋତେ ମା କ୍ଷୀର ପିଆଇଛି
ଯଦି ତୁ କ୍ଷୀର ପିଇଛୁ ମା ଦୟା ପ୍ରତି ହେଇଛି ତା ପ୍ରମାଣ ଦେଲୁ ଟିକେ ମୁଁ ଦେଖେ ତେଣୁ ଆଜ୍ଞା ଖଲିକୋଟ ରାଜାଙ୍କ ପାଖରେ ସେ ଶୋକ ଭେଟି କଲେ ପ୍ରଥମ ଲେଖିଲେ ଜ୍ଞାନୋଦୟ ହେଲା ବାଜି ତାଜି ସାଜି ମାଜି କାଜି ରାଜି ଖାଲି ଜନ ଉପାସ ପ୍ରଥମ ଲେଖିଲେ ବାଜି ବାପ ପଥେ ସୁଧା ବସି କଥମ କାଜି ବନା ବସିଥିତି ଏ ମନ ଅପଥେ ସୁ କଥମ ଧା ବସି ଅବାଟକୁ କାହିଁ ଗୌଛୁ କଥମ ଧା ବସି ଗୌରି ଫଳ କ'ଣ ପାଇବୁ ଖାଲି ବାଜି ଭୂତ ଘୋଡ଼ା ଭଳି ଦୌଡ଼ିଛୁ ଆଚ୍ଛା ଜୀବନା ବସିଥିତି ହି କାମୁଦା ବଞ୍ଚିବା ସମୟ ତକ ତୁ କି ସୁଖରେ କଟେଇବୁ କା ମୁଦା କି ଆନନ୍ଦ ପାଇବୁ ଆଚ୍ଛା ରାଜୀବ ଯେ ପଦ୍ମ ତାର ପ୍ରିୟ ଯେ ସୂର୍ଯ୍ୟ ତାଙ୍କ ପୁଅ ଯେ ଯମ ଯମ ଭୟ କଣ୍ଟ ନାହିଁ ତୁ ମରିବୁନି ନା ରେ ମନ ଯଦି ଜନ୍ତୁ ପ୍ରତି ଯମ ଭୟ ଅଛି ବା ଥାଇ ଥାଏ ରାଜୀବ ନେତ୍ରେ ମନ ପଦ୍ମନେତ୍ର ଭଗବାନ ଶ୍ରୀକୃଷ୍ଣ ରାଧା ତାଙ୍କ ଆଡ଼େ ମନ ଢାଲିଲି ତେଣୁକରି ଆଜି ଆମର ପାଳାଖିମୁଣ୍ଡି କବି ପାଷ୍ଣ ପଟ୍ଟନାୟକ ଦ୍ୱିତୀୟ ବନ୍ଧ ଲେଖିଲେ ଦ୍ୱିତୀୟ ବାଦ ଲେଖିଲେ କହିଲେ ବିଷୟା ବିଷ ଗର୍ତ୍ତରେ ମଜି ଅନୁ ଭବ ଘୋଗ ପ୍ରତ୍ୟାଶାରେ ମାରଣା ଭୁଲାଇ ପଛରେ ବୁଲିବାକୁ ସମୟ ବା କାହିଁ ଆମେ ଦେବା ଆଗେ ଆଗେ ଯିବା ଭବ ଭୋଗ ପ୍ରତ୍ୟାଶା ପାଳାଖିମୁଣ୍ଡି କବି ଗୋପାଳକୃଷ୍ଣ ପଟ୍ଟନାୟକ କହିଲେ ଭବ ରେ ମନ ଭବ ସଂସାର ସଂସାରର ଭୋଗ କରିବାର ଯେଉଁ ପରିକଳ୍ପନା ଅଛି ମନରେ ପ୍ରତ୍ୟାଶା ମୁଁ ଆଜି ଏମିତି ହେଇଛି କାଲି ଏମିତି ହେବି କାଲି ବଡ଼ ଲୋକ ହେବି ପୁଅ ମାଟି ପଢ଼ିବେ ଏ କଣ୍ଟ୍ରାକ୍ଟର ହେବି ତିନି ମାସ ବିଲ୍ଡିଂ କରିବି ଗାଡ଼ି କରିବି ହଟିଯାଏ ସେଥିରେ ମନ ନ ଦେଇ ଯଦି ରାଜୀବ ନେତ୍ର ନାରାୟଣ ବା ରାଧାକୃଷ୍ଣ ତାଙ୍କ ପଦାର୍ଥ ଅନୁକ୍ଷଣ କରିବୁ ମୁକ୍ତି ହେଇଯିବୁ ତେଣୁ ଆଜ୍ଞା ଏ କବି ସୂର୍ଯ୍ୟ ଲେଖିଲେ ଆଗୁଛି ଶ୍ଳୋକ ଭଲ ଶୋକ ଯିଏ ଆଜ୍ଞା କହିଲେ ଏ ମାନବ ରେ ମଣିଷ ରେ ମନ ଆଜ୍ଞା କେଇ ଦିନ ବଞ୍ଚିବୁ କୁହ ଆଜ୍ଞା ବଞ୍ଚିବା ବୟସ କେତେ ତତେ 100 ବର୍ଷ ପରମାୟୁ ମୁଁ ଦେବି ଫୁଲ 100 ବର୍ଷ 100 କ'ଣ 100 କହୁଛି 100 ବର୍ଷ ଦେବି କିଏ କହୁଛି ଚେତନା କହୁଛି ମନ 100 ବର୍ଷ ଦିଆଯିବ ଲେଖିଲେ କବି କହିଲେ ଆୟୁ ବର୍ଷ ସତନୁଳାଙ୍ଗ ପରିମିତ ରାତ୍ର ଉପବ୍ଧଙ୍ଗତ ଶ୍ୟାଧ୍ୟ ସପରଶ ଚାଦମ ପରଂ ବାଳଶ୍ୟ ବୃଦ୍ଧତ୍ୟ ଶେଷଂ ରୋଗ ବିୟୋଗ ଦୁଃଖ ସହିତ ସେବା ବିଭିର୍ନିୟତେ ଯିବେ ବାରିପରଙ୍ଗ ଚଞ୍ଚଳ ପରି ସୌକ୍ଷମ କୃପଂ ପ୍ରାଣା ଯେଉଁ କବି ଆଜ୍ଞା କ'ଣ ଲେଖିଛି ଆମେ ତାକୁ ଭାବିବାନି ଆମେ ଟିକା ଉପରକୁ ଯିବା ଆୟୁ ବର୍ଷ ସତମ ଅଲେଖ ଯଦି ଜୀବ ପର ଚିନ୍ତା କରୁ ଆୟୁ 100 ବର୍ଷ ତ ଦିଆଯିବ 60 ନୁହେଁ 100 ବର୍ଷ ଦିଆଯିବ ଗଣିକିରି ତତଧ୍ୱ ରାତ୍ରଙ୍ଗତ 100ର ଅଧା ତତଧ୍ୱ ରାତ୍ରଙ୍ଗତ ରାତି ଭୋଗ ହେଇଗଲା ବାକି କେତେ ରହିଲା ପଶ୍ୟା ଧସ୍ୟ ପରସ୍ୟ ଚାର୍ଧମ ପରଂ ବାଳଶ୍ୟ ବୃଦ୍ଧତ୍ୟ 50 ବର୍ଷରୁ 25 ବର୍ଷ ବାଳକ 12 ବର୍ଷ 6 ମାସ
ବୁଦ୍ଧ ବାର ବର୍ଷ ଛଅ ମାସ ହେଲା କେତେ ମୁଁ ହିସାବ କରି କହିବି ବସିଛ ନାଇଁ ପଚିଶ ବର୍ଷ ଗଲା ପଚାଶ ପଚିଶ ସେ ସଙ୍ଗୁ ରୋଗ ବିୟୋଗ ଦୁଃଖ ସହିତ ନାଇଁ ଭାଇ ମୋ ପେଟ ଦେହ ଭଲ ନାହିଁ ମୁଁ ଯାଇପାରିବି ଦୁଃଖ ଝିଅର କ'ଣ ହେଇଛି ମାନସିକ ଦୁଃଖ ମୁଁ ଯିବି ହେ ମୋର ଆଜି ଅଣ୍ଟା ବିନ୍ଧୁଛି ଏତେ ଜୋର ମୁଁ ଉଠିପାରୁନି ସେ ସଙ୍ଗ ରୋଗ ବିୟୋଗ ଦୁଃଖ ସହିତ ସେବା ବିଭେଦନୀୟତେ କାହିଁ ବୟସ କାହିଁ ଆଉ ଜୀବନ ହେଉଛି ବାରି ତରଙ୍ଗ ଜଳଧାର ଜଳ ଫୁଟକା ହେ ତେଣୁ ତୁ ଖାଲି ଦୌଡ଼ିଛୁ ଘୋଡ଼ା ଭଳି ନାହିଁ ରାତି ପାହିଲା ଆଉ ହେ ବାଜିବ ଘୋଡ଼ା ଭଳି ହେଉଛି ଆଉ କରିବୁ କ'ଣ କୁନ୍ଦନ ଦୈତାଞ୍ଜନ ବନ୍ଦନୀୟ ସୁରଞ୍ଜନ ରାଧା କୃଷ୍ଣ ଶ୍ରୀମୂର୍ତ୍ତି ଆଜ୍ଞା ଦଳିତାଞ୍ଜନ ଅନ୍ୟକୁ ଦଳିଲେ ଯେମିତି ନୀଳବର୍ଣ୍ଣ ହୁଏ ତଦ୍ୱି ସେହିପରିକା ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ହଏ ବାବୁ ରାଧା ପ୍ରକୃତି ରୂପା ରାଧା ପୁରୁଷ ଅଙ୍ଗେ ଲିହିତ ହେଇଛନ୍ତି ସେଇ ଯେଉଁ ଧନୁଦ୍ୟୁତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବାବା ବୈୟାଙ୍କୁ କହିଲା ଭଳିଆ ଦେଖ ହେ ସେଇଆକୁ ହୃଦ ସିଂହାସନରେ ପୂଜା କର ରୂପ ଆଜ୍ଞା କେମିତି ହେଇଛି ଆମର ବାରିକ ବାବୁ ହେଉଛନ୍ତି ପ୍ରେସିଡେଣ୍ଟ କେସିଅର ତେଣୁ ଆଜ୍ଞା ଲେଖିଲେ ଆମର କବି କହିଲେ କଳା ଖଞ୍ଜ ଦୋଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ହାଲାଦ ମାଦକ ସୁନାର ପ୍ରେମ ମିଳନ ଗୋ ପୁଇ ଗୋ ଶୋଭା ସମୂହ ମନ୍ଥାଳ ବହି ଗୋ ମହା ଲାବଣ୍ୟ ରଥନ ଖଣି ତେଣୁ ଆଜ୍ଞା ପାରାବାରାତ ଗାୟକ ଅନେକ ଗୁଡ଼ିଏ ଶିଖିଛନ୍ତି ଅନେକ ଗୁଡ଼ିଏ କହିବି କିନ୍ତୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ବର୍ଣ୍ଣନା କରିବା କ'ଣ ଚାରିପଦ ପାଲା ଗାଇବା ତେଣୁ ଭଗବାନଙ୍କୁ ଆମେ ଲେଖିଲେ କ'ଣ ନୀଳବର୍ଣ୍ଣ କଳା ଖଞ୍ଜ ଦୋଳା ଅଞ୍ଜନ ବରକତ ଇନ୍ଦ୍ର ନୀଳମଣି ଘନ ନିର୍ଭବୀ ଅନ୍ଧାର ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ପୁଣି ଶୋଭା ସମୂହ ମନ୍ଥାଳ ବଣି ଏଭଳି ଯେଉଁ ସୁନ୍ଦର ମୂର୍ତ୍ତି ଯୁଗଳ ମୂର୍ତ୍ତି ରାଧାକୃଷ୍ଣ ଏଇ ହୃଦ ସିଂହାସନରେ ପୂଜା କଲେ ନିର୍ବାଣ ମୁକ୍ତି ୟା ବିନା ଅନ୍ୟ ଉପାୟ ବାପା ନାହିଁ ହେ ତେଣୁ ଆଜ୍ଞା ମନର ହ ରାଧାକୃଷ୍ଣ ଶ୍ରୀମୂର୍ତ୍ତିଙ୍କି ଧ୍ୟାନ ଦୀନବନ୍ଧୁ ନବଜଳ ଧର ଅଟା ହିମଜନ ଦାନା କରୁଣା ସାର ଉଠାୟାଛ ନାରାୟଣ ଲୈଲାଂ ଶରଣ ଦଣ୍ଡ ଚାରି ଘେନ ଏବା ରକ ନିବେଦନ ଜାଲର ଜାଲି ଆଜହେ ଛାନି ଖାଏ ପାନି ସେହିପରି ନାରାୟଣ ପଦର ଗାନ୍ଥିନି ସେହି ରାଧା କୃଷ୍ଣିଆ କିଛି କିଛି ଗାଈ ଆଦ୍ୟତାନ୍ତ ବର୍ଣ୍ଣିମାକୁ ମନେ ମନେ ସ୍ଥାୟୀ
अधिकरु अधिक पाला देखिबा पई आमो चैनल सब्सक्राइब करंतु।